ଉପନ୍ୟାସର ନାମ ପୁନଶ୍ଚ ମୌସୁମୀ। ଲେଖିକା ପ୍ରବୀଣା ମହାନ୍ତି। ପଢ଼ି ଶୁଣାଉଛନ୍ତି କଳାକାର କୀର୍ତ୍ତି ମହାନ୍ତି। ଭାଗ 1। ମୁଁ ମୌସୁମୀ ସାମନ୍ତରାୟ। ଆଦରରେ ଘରେ ସମସ୍ତେ ସୁମି ଡାକନ୍ତି, ବାପା ଡାକନ୍ତି ସୁମୁନି। ବୋଉ ତ ଆଦରରେ କେତେ କ'ଣ ଡାକେ ତାର ସୀମା ନାହିଁ। ବଡ଼ ଭାଇ ଡାକନ୍ତି ହୁଣ୍ଡି, ମଝିଆ ଭାଇ ଡାକନ୍ତି ଚଣ୍ଡୀ, ସାନ ଭାଇ ମୋତେ ଚିଡ଼େଇବା ପାଇଁ ଡାକନ୍ତି ଲାଣ୍ଡି। ମୌସୁମୀ ନାଁଟି ବାପା କେତେ ଭାବିଚିନ୍ତି ବାଛିଥିଲେ ମୋ ପାଇଁ। ମୋ ବୋଉର ଲାଗ ଲାଗ 3 ପୁଅ ହେବାରୁ ଜେଜେମା ନାତୁଣୀଟିଏ ପାଇବା ପାଇଁ ଇଷ୍ଟଦେବତାଙ୍କ ପାଖରେ ଅଧିଆ ପଡ଼ିଲେ। ପୁଅମାନେ କୁଆଡ଼େ କାଠଫଳ, ଆଉ ଝିଅମାନେ ସୁବର୍ଣ୍ଣ ଫଳ। ଯେଉଁ ସମାଜରେ ଆଜି ଝିଅମାନଙ୍କୁ ଭ୍ରୂଣରୁ ହତ୍ୟା କରାଯାଉଛି, ଝିଅ ଜନ୍ମ କରିଥିବା ମାଟିଏ ଅକ୍ଷମଣୀୟ ଅପରାଧ କରିଥିବା ଭଳି ପରିବାରରେ ଲାଞ୍ଛିତା ଅପମାନିତା ହେଉଛି, ସେଇଠି କ'ଣ କେହି କେବେ ବିଶ୍ୱାସ କରିପାରିବେ ଝିଅଟିଏ ପାଇବାକୁ ମୋ ବୋଉ କେତେ ବ୍ରତ ଉପବାସ କରିଥିଲା ବୋଲି? ସମସ୍ତଙ୍କର ଶୁଷ୍କ ଅନ୍ତରକୁ ସିକ୍ତ ପଲ୍ଲବିତ କରି ବର୍ଷା ଋତୁର ପ୍ରାରମ୍ଭରେ ମୋର ଜନ୍ମ ହୋଇଥିବାରୁ ଅତି ଶ୍ରଦ୍ଧାରେ ମୋର ନାମ ରଖାଯାଇଥିଲା ମୌସୁମୀ। ସେଇ ନାଁଟିକୁ ଯେ ମୁଁ ଏମିତି ଭାବରେ ସାର୍ଥକ କରିବି, ଏକଥା କେହି କେବେ ଭାବିନଥିଲେ। ମୌସୁମୀ ସହିତ ବର୍ଷାର ନିବିଡ଼ ସମ୍ପର୍କ ରହିଛି। ମୌସୁମୀ ବାୟୁର ପ୍ରବାହ ହେଲେ ଯାଇ ବର୍ଷା ଆସେ। ବୃଷ୍ଟିର ବହୁଳତା ଡାକି ଆଣେ ପ୍ରଳୟଙ୍କରୀ ବନ୍ୟା। ଠିକ୍ ସେହିପରି ମୁଁ ମୌସୁମୀ ସାମନ୍ତରାୟ ଆମ ପରିବାରକୁ ନିମନ୍ତ୍ରି ଆଣିଛି ଅଶୁଭ ବନ୍ୟା। ସେ ବନ୍ୟାର ପ୍ରଳୟଙ୍କରୀ ସ୍ରୋତ ଆମ ପରିବାରର ସମସ୍ତ ସୁଖ ଶାନ୍ତି ଆଉ ଆନନ୍ଦକୁ ଧୋଇପୋଛି ନେଇଯାଇଛି। ଆଉ ମୋତେ ନେଇ ସେଇ ବନ୍ୟା ପକାଇ ଦେଇଛି ଏକ ଅଶୁଭ ଭଉଁରୀରେ, ଯୋଉଠୁ ଉଦ୍ଧାର ପାଇବାର ବାଟ ମୋର ନାହିଁ। ଲୁହ ଭଉଁରୀର ଲୁଣି ପାଣିରେ ମୁଁ ଘୁରି ଘୁରି ଉବୁଟୁବୁ ହେଉଥିବା ବେଳେ ମୋ ପରିବାରର ଲୋକମାନେ ଅସହାୟ ଭାବରେ ଧାଇଁଛନ୍ତି କୂଳେ କୂଳେ। ମୋତେ ଉଦ୍ଧାର କରିବା ସେମାନଙ୍କର ସାଧ୍ୟାତୀତ, ତେବେ ବି ସେମାନେ ଆଶାୟୀ। ଦିନେ ହୁଏତ ସେମାନେ ମୋତେ ଉଦ୍ଧାର କରିପାରିବେ। ଏତେ ଦୁଃଖରେ ବି ମୋତେ ହସ ଲାଗୁଛି। କି ହାସ୍ୟାସ୍ପଦ ଆଶା ସେମାନଙ୍କର! ମୁଁ ଯଦି କୋଉ ଭିକ୍ଷୁକ ପରିବାରରେ ଜନ୍ମ ହୋଇଥାନ୍ତି, ମୋ ପାଇଁ କେହି ଦୁଃଖ କରୁନଥାନ୍ତେ, ବରଂ ମୁଁ ସେମାନଙ୍କର ଗୋଟାଏ ଆୟର ସାଧନ ହୋଇପାରିଥାନ୍ତି। କିନ୍ତୁ ଭଗବାନଙ୍କର କି ନିଷ୍ଠୁର ପରିହାସ! ଗୋଟିଏ ସଭ୍ୟ ଶିକ୍ଷିତ ସମ୍ଭ୍ରାନ୍ତ ବଂଶରେ ଜନ୍ମ ଦେଇ ମୋତେ ସାରା ଜୀବନ ଅଶ୍ରୁପାତ କରିବାକୁ ଛାଡ଼ିଦେଲେ। ପରିବାରର ଗଳଗ୍ରହ ହୋଇ ବଞ୍ଚି ରହିବା ଯେ କି ଯନ୍ତ୍ରଣାଦାୟକ, ମୋ ଛଡ଼ା ସେ କଥା। Sample complete. Ready to continue?